ଏମିତି ଚାଲିଛି ଆଉ पूरा ऊपर कौन आराम से पूरा क्लियर आस हाँ बुले दूँ ना ठीक है ना बुले दूँ ଏଇ ସାଙ୍ଗେ ସାଙ୍ଗେ ଯେମିତି ଅବଗତ କରୁଛେ ପୁଅରେ ପସନ୍ଦ ହେଉଛି ବୁଝିଲି ମାନେ ଏଇ ସବୁ ପ୍ରକାର ଗୋଟେ ଯାହା ଗଣନା କରିବ ଯେ ସେ କଥା ମୁଁ ଯେଉଁ ପଇସା ରଖୁଛି ଝିଅ ନା ସେ ପଇସା ଟାଇମ୍ ହେଇନି ବୁଝିଲି ସେ ଆଉ 2-3 ବର୍ଷ ପରେ ସେ ପଇସା ବାହାରିବ ତାପରେ ଝିଅକୁ ତ ଏଇନା ଭଲ କ'ଣ ହେଇନି ଝିଅକୁ ପଇସା ସିନା କ'ଣ ବାହାର କରିବ କି ଯଦି ଆମର ଏତେ ବାଟ ଆଗେଇ ଗଲାଣି ତାହେଲେ ଆମେ କରିବା ଆଉ ଏଇଠି ବର୍ତ୍ତମାନ ଏମିତି ଅଛି ତ ଯାହା ହବ ଆଉ ଚାଲିଛି ଆଉ ଆଜି ଦେଖୁଛୁ ଯେଉଁ ସମୟ ଝିଅ ସମସ୍ୟା ହେଲାଣି କୁଆଡ଼େ ଗୁଡ଼ା ଆମେ ଦେଖୁଛୁ ପ୍ରଥମ ଜାଗାରେ ପଡ଼ିଛି ଛାଡ଼ିକି ତ ଛାଡ଼ୁନାହାନ୍ତି ବୁଝିଲୁ ଇଏ ଚାଲିଛି ଆଉ ତୁ ତ କେହି କ'ଣ କହିଲା ତୁ ସେ ଘର ହିଁ ପାଇଲୁ हाँ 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 नहीं मुझे कौन करते कि सकाଳେ ମୁଁ ଦେଖ ଅଛି ନା ପଇସା ଦିଏ ମୁଁ ତାପରେ ତୁ ଇଏ କରୁ ମୁଁ ଭାଇ ଦେଖ ଅଛି ରଖ ମୁଁ ଅଛି ରଖ ସନ୍ଧ୍ୟାବେଳେ ମୁଁ ଫୋନ୍ କରିବ ବୋଲି କହିଲୁ ହଁ ଆମର ବି 15 ଦିନ ଲାଗି କାମ ହେଇଛି ଭଲ କରିଦେଲେ ନା ଆମର ସେ 15 ଦିନ ହେଇଛି ଅଗଷ୍ଟ 15 ହଁ भूल अच्छी बोलो जी भूल अच्छी काट दे